ମୁଁ ଚାହିଁବି ଲୋକସଭାରେ ବହୁତ ଗୁଡ଼ିଏ ବିଧେୟକ ବିଭିନ୍ନ ସମୟରେ ଆସିଥାଏ ଏବଂ ବିଭିନ୍ନ ରାଜନୈତିକ ଦଳ ଦେଶ ହିତ ଦୃଷ୍ଟିରୁ ସମର୍ଥନ କରିଥାନ୍ତି କି ବିରୋଧ କରିଥାନ୍ତି, କିନ୍ତୁ କିଛି ଦଳ ଅଛନ୍ତି ସେମାନେ ନିଜର ସ୍ୱାର୍ଥକତା ହିଁ ଚିନ୍ତା କରନ୍ତି, ଅନ୍ୟର ଦେଶର ଯେକୌଣସି ଆର୍ଥିକ ଦୃଷ୍ଟି କୁହନ୍ତୁ, ସୁରକ୍ଷାରେ କୁହନ୍ତୁ, ଯେକୌଣସି ଜାଗାରେ ସେମାନେ ତାକୁ ସମର୍ଥନ କରୁନାହାନ୍ତି। ବିଗତ ଦିନର ଉଦାହରଣ ଥିଲା 370 କୁହନ୍ତୁ, 3 ତଲାକ କୁହନ୍ତୁ, କିମ୍ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କୁହନ୍ତୁ, ବହୁତ ଗୁଡ଼ିଏ ଦଳ ଏତେ ସୁନ୍ଦର ବିଲ୍କୁ ମଧ୍ୟ ଆମେଣ୍ଡମେଣ୍ଟକୁ ମଧ୍ୟ ବିରୋଧ କରିଥିଲେ, ତାର ମାନେ କିଛି ଆମେ ଜାଣିପାରୁନୁ। ଏବଂ ବିରୋଧୀ ଦଳର କିଛି କିଛି ମୁଖିଆମାନେ ବିଦେଶରେ ଯାଇକି ଆମର ଭାରତର ନିନ୍ଦା କରିବା, ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିବା ପରି ମଧ୍ୟ ପରମ୍ପରା ସୃଷ୍ଟି କରିଛନ୍ତି। ଏବେ ଯେଉଁ ମହା ଠକବନ୍ଧନ ସେମାନେ ତିଆରି କରିବାକୁ ଯାଉଛନ୍ତି, ସେ ଠକବନ୍ଧନର ଏଇଟା ଗୋଟେ ଉକ୍ତି ମୁଁ କହିବି, ତାଙ୍କର ନିଜର ବଞ୍ଚିବା ପାଇଁ ସେମାନେ ଉପାୟ ଖୋଜୁଛନ୍ତି। ଅନ୍ୟ କିଏ ସ୍ୱାର୍ଥପର ହେଲେ କ'ଣ ସେଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ନବୀନ ପଟ୍ଟନାୟକ କିମ୍ବା ବିଜେଡ଼ିର ସାଂସଦମାନେ ଯଦି ଲୋକସଭାରେ ସମର୍ଥନ ଦେଇଛନ୍ତି ସେ ଦିଲ୍ଲୀର ଶାସନର ସେଟା ଆମେଣ୍ଡମେଣ୍ଟ ପୋଷ୍ଟିଂ ଅର୍ଡ଼ରକୁ ହେଇକି ନ ହଉ, କିମ୍ବା ତାଙ୍କର ଯେଉଁ ନୋ କନଫିଡେନ୍ସ ମୋସନ ଆଣିଛନ୍ତି ବିରୋଧୀର, ସମସ୍ତ ଦଳ ବାଧ୍ୟ ନାହିଁ ତାଙ୍କର କଥା ମାନିବାରେ। ଏବଂ ଯଦି କେଉଁ କେଉଁ ଦଳ ସେଥିରେ ରାଜି ହେଲା ନାହିଁ କି ସହମତି ହେଲେ ନାହିଁ, ତାମାନେ କ'ଣ ସେମାନେ ସ୍ୱାର୍ଥପର ହେଇଗଲେ? ଏ ଯେତିକି ଦଳ ଯେଉଁ ଅଭିଯୋଗ ଆଣୁଛନ୍ତି ସେମାନେ କ'ଣ ସ୍ୱାର୍ଥପର ନାହାନ୍ତି? ସେମାନେ ତ ବ୍ୟକ୍ତିଗତ ଭାବରେ ସେମାନେ ବି ସ୍ୱାର୍ଥପର, ସେମାନଙ୍କ ବିରୋଧରେ ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗ ଅଛି, ତେଣୁକରି ଏ ପ୍ରକାର କହିକି ସେମାନେ କ'ଣ କହିବା ପାଇଁ ଚାହୁଁ? ଅଭିଯୋଗ ତାଙ୍କର ସ୍ୱାର୍ଥପର, ଏଇଠି ମୁଁ କହିବି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ବିଲ୍କୁ ସମର୍ଥନ ଦେଇଛନ୍ତି, ଦେଇ ଆସୁଛନ୍ତି। ଏଥିରେ ଦେଶର ସ୍ୱାର୍ଥ ଅଛି, ନବୀନ ପଟ୍ଟନାୟକର କେତେ ସ୍ୱାର୍ଥ ଅଛି ନାହିଁ ସେଟା ମୁଁ କହିପାରିବି ନାହିଁ। ନିଜ ନିଜର ରାଜନୈତିକ ପତିଆରା ବଞ୍ଚାଇ ରଖିବା ପାଇଁ, ନିଜର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ, କରପ୍ସନରୁ କେମିତି ବିଗତ ଦିନେ ଯେଉଁ ଭ୍ରଷ୍ଟାଚାର କରିଛନ୍ତି ଯେତେ ବିରୋଧୀ ଦଳ, ତାକୁ କେମିତି ଲୁଚେଇବେ, ସେଥିରେ ଯଦି ଶାସନରେ ଆସିବେ ତାଙ୍କର ସବୁ ଯେଉଁଟା କିଏ ବେଲ୍ରେ ଅଛି, କିଏ ଜେଲ୍ରେ ଅଛି, କିଏ ମେଡ଼ିକାଲରେ ଭର୍ତ୍ତି ହେଇଛି ଜେଲ୍ରୁ ବାହାରିକି ଜେଲ୍ରେ ନ ରହିବା ବାହାନାରେ, ଏଇସବୁ ଯେଉଁ ପ୍ରକାର ସେମାନେ ଏକାଠା ହେଇକି ଗୋଟେ ପ୍ରକାର ଚଲେଇଛନ୍ତି, ଆଉ ଆଗାମୀ ଦିନରେ ଆହୁରି ପୁଣି କେତେ ଜେଲ୍ ଯିବେ, କେତେ ବେଲ୍ରେ ଖସିବେ ନ ଖସିବେ, ଏଇସବୁ ପାଇଁ ସେମାନେ ସବୁ ଯେଉଁ ଉପାୟ କରୁଛନ୍ତି, ସିଏ ଯଦି କିଏ ସହଯୋଗ ନ କଲେ ନବୀନ ପଟ୍ଟନାୟକ ବିଜେଡ଼ି ତାଙ୍କର ଗୋଷ୍ଠୀକୁ ଯାଉନାହାନ୍ତି, କ'ଣ ପାଇଁ ଯାଉନାହାନ୍ତି ସେ ତାର ଉତ୍ତର ଦେବେ। କିନ୍ତୁ ଯଦି କୌଣସି ବିଲ୍ କଲେ ତାକୁ ତାଙ୍କର ଗଠବନ୍ଧନ ସହିତ ତାକୁ ଯୋଡ଼ିବା ଏଇଟା ଉଚିତ ନୁହଁ।